ମୁଁ ସକାଳୁ ଜିଦ୍ଦି କରିକି ଗଲା ଗୋଟେ ପିଲା ଦୋକାନକୁ ବେଲୁନ କିଣିକି ଆଣିବ ନା ବେଲୁନରେ ଖେଳିବ। ଆଉ କି ଖୁସି ବେବି ସରିଗଲା। ହଁ ମାନେ କି ପିଲା ସକାଳୁ ବେଲୁନ କିଣିକି ଆଣିକି କେବଳ ଢୋ କରିବ ବୋଲି କେତିକି ବେଲୁନ ସେ ଫଟେଇଛି। ଗୁଗୁନୁ କଣ କଲିବା ସବୁ ଛଲିଗଲା କଣ କଲିବା। ଭେରି ଗୁଡ୍ ବେବି ଗୋଟେ ଭଲ ଗୁଣ ଅଛି କିଛି ସେ ଅସନା କରିବନି। ମାନେ କାଗଜ ବି ଚିରିଥିବ ତାପରେ ସବୁ ଯାକ ଗୋଟିଏ ଗୋଟିଏ ତାକୁ ନେଇକି ଡଷ୍ଟବିନ ରେ ପକେଇବ। ଦେ ବେବି ଜାଣିଛ ସେଥିରେ ନା ମୁଁ କୁନି କୁନି ବେଲୁନ କରିଦେବି ବଟ୍ କରିବିନି।